ଆଜି ବି 1 ଟଙ୍କାରେ ବରା ପକୁଡି ପିଆଜି ସବୁ କିଛି ମିଳୁଛି। ତ ଆପଣ ମାନେ କହିବେ କୋଉଠି, ତ ଚାଲନ୍ତୁ ମୁଁ ଆପଣ ମାନଙ୍କୁ ନେଇକି ଯିବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଚିଣ୍ଟୁ ଭାଇ। ଆଜି ଅନୁଗୁଳରେ ବୁଲାବୁଲି କରୁ କରୁ ଆମକୁ ବହୁତ ଜୋରରେ ଭୋକ କରିଥିଲା। ତ ଆମେ ପହଞ୍ଚିଥିଲୁ ସେଇ ମଉସା ପାଖରେ, ଯୋଉ ମଉସା 1 ଟଙ୍କାରେ ବରା ପିଆଜି ଆଳୁଚପ ସବୁ କିଛି ଦଉଛନ୍ତି। ଦୋକାନରେ ପହଞ୍ଚୁ ପହଞ୍ଚୁ ଆମକୁ ଟିକେ ଡେରି ହେଇଯାଇଥିଲା। ତ ମଉସାଙ୍କ ପାଖରେ କିଛି ନଥିଲା, କେବଳ ବରା ହିଁ ଥିଲା। ତ ମାଉସୀ ଆମକୁ ବରା ଦେଲେ ଖାଇବା ପାଇଁ। ତ 20 ଟଙ୍କା ପ୍ଲେଟ ରହୁଛି। ତ 20ଟା ବରା ରହୁଛି। ଆଉ ବହୁତ ବଢିଆ ଟେଷ୍ଟ ବି ଥିଲା। ଯୋଉମାନେ ଆଗରୁ ଖାଇଛନ୍ତି ସେମାନେ ତ ଜାଣିଥିବେ, ଯୋଉମାନେ ଖାଇନାହାନ୍ତି ଥରେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ ଦୋକାନଟି ତାଙ୍କର ହଉଛି ଅନୁଗୁଳ ସର୍କିଟ ହାଉସ ପଛ ଗଳିରେ। ତ ଏଇଟା ହଉଛି ମଉସା ମାଉସୀଙ୍କ ଦୋକାନ। ତ ରାତିରେ ଘରକୁ ଫେରିବା ସମୟରେ ଆମେ ପକୁଡି ଆଉ ଜିଲାପି ନେବା ପାଇଁ ରହିଗଲୁ ଆମର ଅନୁଗୁଳ କିଶୋର ଭାଇନା ପକୁଡି ଦୋକାନ ସାମ୍ନାରେ। ଭାଇନା ଆମର ପକୁଡି ଆଉ ଜିଲାପି ପାର୍ସଲ କରି ଆମ ହାତରେ ଧରେଇଦେଲେ। ତ ଆମେ ପଳେଇ ଆସିଲୁ ଘରକୁ। ତ ନେକ୍ସଟ ଆମେ କୋଉଠିକି ଯିବୁ ଆପଣ ମାନେ କମେଣ୍ଟ କରିକି କୁହନ୍ତୁ। ତ ଆପଣ ମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।